ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଆଣ୍ଡ ଫନ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପ୍ରଥମ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି। ଏଇଟା ଆମ ଚ୍ୟାନେଲ୍ର ପ୍ରଥମ ଲଙ୍ଗ୍ ଭିଡ଼ିଓ। ପୂର୍ବରୁ ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ ଏବଂ ସେଥିରେ ଆପଣମାନଙ୍କର ଅଶେଷ ଭଲ ପାଇବା ଯୋଗୁଁ ମୁଁ ଭାବିଲି କି ଲଙ୍ଗ୍ ଭିଡ଼ିଓ ମଧ୍ୟ ବନେଇବା ଦରକାର ଏବଂ ଆପଣମାନଙ୍କର ଅଶେଷ ଭଲ ପାଇବା ଯୋଗୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଶୀ ଓଡ଼ିଆ ଷ୍ଟାଇଲରେ ଛତୁ ତରକାରୀ ବନେଇକି ଦେଖେଇବି। ସୋ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ କି ଭିଡ଼ିଓ କେମିତି ଲାଗିଲା। ଏଠି ଛତୁ ତରକାରୀ ବନେଇବା ପାଇଁ ମୁଁ 250 ଗ୍ରାମ କଢ଼ ପାଳ ଛତୁ ନେଇଯାଇଛି ଏବଂ ସେଗୁଡ଼ିକୁ ଏଇ ସାଇଜ୍ରେ, ଚାରିକଣିଆ ସାଇଜ୍ରେ କାଟି ଦେଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କାଟୁଛି। ସେଇଭଳି ଆମେ ପ୍ରଥମେ ସବୁ ଛତୁକୁ ପରିଷ୍କାର ଭାବରେ କାଟିଦେବା, ସବୁ ତାର ଚୋପା ଗୁଡ଼ିକୁ ବାହାର କରିକି ଏବଂ ଚାରି ଫାଳ କରିକି। ଯେଉଁଗୁଡ଼ିକ ବଡ଼ ଛତୁ ଅଛି, ଆପଣମାନେ ତାକୁ ଛଅ ଫାଳ ମଧ୍ୟ କରିପାରିବେ। ସେଥିରେ କିଛିଟା ଫୁଟି ଯାଇଥିବା ଛତୁ ବି ଅଛି, ତାକୁ ମୁଁ ହାତରେ ଏମିତି ଗୋଟେ ଗୋଟେ କରିକି କାଢ଼ି ଦେଇଛି। ଏବଂ ଛତୁ ଗୁଡ଼ିକୁ ସବୁ କାଢ଼ି ସାରିଲା ପରେ ତା ଯେଉଁ ଲମ୍ବା ନାଡ଼ିଟି ଅଛି, ତାକୁ ମଧ୍ୟ ଆପଣ ଛୋଟ ଛୋଟ ପିସ୍ କରିକି କାଟିଦେବେ। ସବୁ ଛତୁ ଗୁଡ଼ିକୁ ପରିଷ୍କାର ଭାବରେ କାଟିବେ ଏବଂ କେଉଁମାନଙ୍କୁ ଛତୁ ଭଲ ଲାଗେ କମେଣ୍ଟରେ ଯେମିତି ବି ହେଲେ ଜଣେଇବେ। ତ ଦେଖନ୍ତୁ କେମିତି ସବୁ ଛତୁକୁ ମୁଁ ପରିଷ୍କାର ଭାବରେ କାଟିଦେଲି। ତାପରେ ଦୁଇଟା ବଡ଼ ସାଇଜ୍ ଆଳୁ ନେଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ତାପରେ ଗୋଟେ କଂସାରେ ଗୋଟେ ମଗ୍ ପାଣି ନେବେ, ସେଥିରେ 2 ଚାମଚ ହଳଦୀ ପକାଇବେ ଏବଂ କାଟି ରଖିଥିବା ଛତୁକୁ ସେଥିରେ ପକାଇ ଭଲ ଭାବରେ ହାତରେ ଗୋଳେଇ ଚକୁଡ଼ି ଦେବେ, ଯାହାଦ୍ୱାରା କି ସେଥିରେ ଥିବା ପୋକ କିମ୍ବା କିଛି ଜୀବାଣୁ ସବୁ ମରିଯିବେ। ଯେହେତୁ ସେଥିରେ ଆମେ ହଳଦୀ ପକାଇଛେ, ସମସ୍ତ ଜୀବାଣୁ ସେଥିରୁ ମରିଯିବେ। ଭଲ ଭାବରେ ଧୋଇଦେଲା ପରେ ଛତୁ ଗୁଡ଼ିକୁ ପାଣିରୁ ଛାଣି ଆଣି ଗୋଟେ ପ୍ଲେଟ୍ରେ ରଖିବେ। ଦେଖନ୍ତୁ ମୁଁ କିପରି ସବୁ ଛତୁ ଗୁଡ଼ିକୁ ଆଣିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତି କରିବା। ଗୋଟେ ଏଠି ଦେଖନ୍ତୁ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ପୁରା ଚୁନ ଚୁନ କରିକି କାଟିଦେବେ ଏବଂ ଅଦା ମଧ୍ୟ ଗୋଟେ ଛୋଟ ସାଇଜ୍ ନେଇକି ତାକୁ ମଧ୍ୟ ଚୁନ ଚୁନ କରିକି କାଟିଦେବେ ଏବଂ ରସୁଣ 7ରୁ 8 କୋଲା, 7ରୁ 8 କୋଲା ନେବେ, ତାକୁ ମଧ୍ୟ ଚୋପା ଛଡ଼େଇକି ରଖିଦେବେ। ଏ ସବୁ କିଛି ଆମେ ଛତୁରେ ଯେଉଁ ମସଲା ଦେବା ସେଥିପାଇଁ ପ୍ରସ୍ତୁତ କରୁଛେ ଏବଂ ପିଆଜ ମଧ୍ୟ ଆମର ଛତୁ ତରକାରୀ କଲାବେଳେ ତେଲରେ ପଡ଼ିବା ପାଇଁ ମଧ୍ୟ ଏଥିରୁ ପିଆଜ ରହିବ। ଏଇ ଗୋଟିଏ ପିଆଜରେ ହିଁ ପୁରା ତରକାରୀଟା ହେଇଯିବ। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ରେ ପିଆଜ, କଟା ହେଇଥିବା ପିଆଜ କିଛି, ରସୁଣ, ଅଦା ଏବଂ ଟିକେ ପାଣି ଦେଇ ତାକୁ ପେଷ୍ଟ ବନେଇଦେଲି। ତାପରେ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ, ଯେଉଁଟାକି ତରକାରୀରେ ପଡ଼ିଲେ ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ, ଟିକେ ଖଟା ଅଂଶ ଆସିବ। ଏଥିରେ ଆମେ ଆମ୍ବୁଲ ବି ୟୁଜ୍ କରିବା କିନ୍ତୁ ଟମାଟୋ ବି ପକାଇବା। ଏବେ ଦେଖନ୍ତୁ ଗୋଟେ କଢ଼େଇରେ ତେଲ କିଛି ନେଇଯାଇକି ଛତୁକୁ ଆମେ ପ୍ରଥମେ ଭାଜିଦେବା। ସେଥିପାଇଁ ଛତୁ ପକାଇଦେଲି, ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଇ ଦୁଇଟା ଜିନିଷ ପକାଇକି ଭଲ ଭାବରେ ଛତୁକୁ ଗୋଳେଇ ଗୋଳେଇ ଭାଜିଦେବେ, ଯେମିତି ଛତୁରେ ସବୁ ଦେହରେ ଲୁଣ ଏବଂ ହଳଦୀ ଯିବ। ତାପରେ ତାକୁ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏମିତି କିଛି ରଙ୍ଗ ଆସିଗଲା ପରେ, ଟିକେ ଛତୁଟା ମଉଳି ଗଲା ପରେ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ତାପରେ ପୁଣି ଥରେ ଆମେ କଢ଼େଇରେ ତେଲ ନେଲେ, ସେଥିରେ ଡାଲଚିନି ଦୁଇଟା, ତେଜପତ୍ର ଦୁଇଟା, ଶୁଖିଲା ଲଙ୍କା ଗୋଟେ ଏବଂ କିଛି ଫୁଟଣ ପକାଇକି ଏବଂ ପିଆଜ ପକାଇକି କିଛି ସମୟ ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ କଲର୍ ହେଇ ଆସିଲେ କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି କିଛି ସମୟ ପାଇଁ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଘୋଡ଼ଣା କାଢ଼ିକି ବାଟି ରଖିଥିବା ମସଲା ପେଷ୍ଟ ଯେଉଁଟା କରିଥିଲେ, ତାକୁ 2 ଚାମଚ, ବଡ଼ 2 ଚାମଚ ଦେବା ଏବଂ ସେଥିରେ ଲଙ୍କା ଗୁଣ୍ଡ, ଏଠି ମୁଁ ଦୁଇ ପ୍ରକାର ଲଙ୍କା ଗୁଣ୍ଡ ଦେଉଛି, ଗୋଟେ କଲର୍ ହେବା ପାଇଁ, ତରକାରୀଟା ନାଲି ଦେଖାଯିବା ପାଇଁ ଏବଂ ଆଉ ଗୋଟେ ରାଗ ଲାଗିବା ପାଇଁ ଦରକାର। ଦୁଇ ପ୍ରକାର ଲଙ୍କା ଗୁଣ୍ଡ ଦେବା। ତାପରେ ସେଥିରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଏବଂ କାଟି ରଖିଥିବା ଟମାଟୋ, ଏ ସବୁକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା ଏବଂ ଟିକେ ପାଣି ଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବା ଆମେ 5 ମିନିଟ୍ ଆଳୁଟାକୁ ଟିକେ ସିଝି ହେବା ପାଇଁ, ଯେମିତି ମସଲାଟା ଟିକେ ଭାଜି ହେଇଯିବ। ଏଠି ଆମେ ବଢ଼ି ଚୁରା ପ୍ରସ୍ତୁତ କରିବା ଛତୁରେ ପକାଇବା ପାଇଁ। ଛତୁରେ ଦେଖନ୍ତୁ ବଢ଼ି ଚୁରାଟା ପକାଇଲେ ବହୁତ ଟେଷ୍ଟ ଲାଗେ ଛତୁର। ଟେଷ୍ଟଟା ଆକ୍ଚୁଆଲି ଡବଲ୍ ହେଇଯାଏ। ଆପଣମାନେ କେବେ କରିକି ଦେଖିବେ। ଏଠି ମୁଁ 4ରୁ 5ଟା ଭଜା ବଡ଼ି ନେଇଯାଇଛି। ତାକୁ ଏମିତି ଛୋଟ ଛୋଟ ଖଦଡ଼ କରିକି ତାକୁ କୁଟି ଦେଇଛି କୁଟଣାରେ। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ ବି କରିପାରିବେ। ତାପରେ ସେ ବଡ଼ିକୁ ରଖିବା ଆମେ ଟିକେ। ମସଲାଟା ଦେଖନ୍ତୁ, ଏଠି ଘୋଡ଼ା କାଢ଼ି ସାରିଲା ପରେ ଟିକେ କଷି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମସଲାଟା ଟିକେ କଷି ହେଇଯାଇଛି। ସେଥିରେ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ନାହିଁ, ଯେତିକି ଆମର ପାଣି ଦରକାର ଛତୁ ତରକାରୀରେ। ବେଶୀ ପାଣି ଦିଆଯାଏନି ଛତୁ ତରକାରୀରେ। କମ୍ ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟିବ ତରକାରୀଟା, ସେଥିରେ ଆମେ ଭାଜି ରଖିଥିବା ଛତୁକୁ ସବୁ ପକାଇଦେବା ଏବଂ ଯେଉଁ ବଡ଼ି ଆମେ କୁଟିକି ରଖିଥିଲେ ଟେଷ୍ଟଟା ଡବଲ୍ କରିବା ପାଇଁ, ସେଟାକୁ ପକାଇଦେବା ଏବଂ 2ଟା ଆମ୍ବୁଲକୁ ମୁଁ 10 ମିନିଟ୍ ଆଗରୁ ପାଣିରେ ଭିଜାଇକି ରଖିଥିଲି, ତାକୁ ମଧ୍ୟ ପକାଇକି ଟିକେ ଫୁଟିଗଲା ପରେ ଗରମ ମସଲା ପକାଇକି ଗ୍ୟାସ୍ ବନ୍ଦ କରିଦେବା ଆଉ ଗରମା ଗରମ ସର୍ଭ କରିବା ଛତୁ ତରକାରୀ ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ନିହାତି ଭାବରେ ଏଟାକୁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଯାହା ବି ଯାହା ଇନଗ୍ରେଡ଼ିଏଣ୍ଟସ୍ କହିଲି, ସବୁକିଛି ପକାଇକି ବନାନ୍ତୁ, ଟେଷ୍ଟ ପୁରା ଜବରଦସ୍ତ ଆସିବ। ଆପଣ ଯେତିକି ବି ଛତୁ ତରକାରୀ ଖାଇଥିବେ, ଏଇ ତରକାରୀର ଟେଷ୍ଟଟା ସବୁଠୁ ନିଆରା ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।